ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅନେକ ନୀତି ବିଷୟରେ ଆମେ ଜାଣିଛେ। ସେ ମଧ୍ୟରୁ ଅବକାଶ ନୀତି ବିଷୟରେ ଆଜି ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇପାରିବି। ପ୍ରତ୍ୟୁଷରୁ ରାତ୍ର ପହଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି କରାଯାଇଥାଏ। ଆମର ପ୍ରଥମେ ମନ୍ଦିର ଖୋଲା ହେବା ପରେ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କରାଯାଇଥାଏ ଏବଂ ତତ୍ପରେ ମହାପ୍ରଭୁଙ୍କର ମଇଲମ କରାଯାଇଥାଏ। ତତ୍ପରେ ତଡ଼ପ ଲାଗି କରାଯାଏ। ତଡ଼ପ ଲାଗି ହେଉଛି ଅବକାଶ ନୀତିର ଅୟମ ଆରମ୍ଭ ପ୍ରକ୍ରିୟା। ତଡ଼ପ ଲାଗି ହେବା ପରେ ମହାପ୍ରଭୁଙ୍କର ଯେଉଁ ଜିହ୍ୱାନି ଲେଖନ, ଯାହାକୁ ଆମେ ଦାନ୍ତ ଘଷିବା କହିବା, ଦନ୍ତ ଧୌତ ଏବଂ ସ୍ନାନ ଇତ୍ୟାଦି କାର୍ଯ୍ୟ ହୋଇଥାଏ। ସେହି ନୀତିକୁ ଆମେ ଅବକାଶ ବୋଲି ବା ଅବକାଶ ନୀତି ବୋଲି କହିଥାଉ। ଅବକାଶ ନୀତି ପରେ ମହାପ୍ରଭୁଙ୍କର ଦୈନନ୍ଦିନ ବେଶ କରାଯାଇଥାଏ। ଅନେକ ଲୋକ ଅପେକ୍ଷା କରନ୍ତି ମହାପ୍ରଭୁଙ୍କର ଅବକାଶ ଜଳ ପାଇବା ପାଇଁ। ଏଭଳି ଭାବରେ ଜଗନ୍ନାଥଙ୍କର ନୀତି ଗୁଡ଼ିକ ସମ୍ପାଦନ କରାଯାଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।